ଆଜିର ପ୍ରଥମ ପ୍ରଶ୍ନଟି ହେଉଛି କେଉଁ ଶାଗ ଖାଇଲେ ପେଟ ସମ୍ପୂର୍ଣ୍ଣ ସଫା ରହେ? ଅପସନ୍ ଏ ବଥୁଆ, ଅପସନ୍ ବି କଲରା, ଅପସନ୍ ସି ମେଥି, ଅପସନ୍ ଡି ସୋରିଷ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାଥୁଆ। ଦ୍ୱିତୀୟ ପ୍ରଶ୍ନଟି ହେଉଛି ମାଛ ମାଂସ ଖାଉନଥିବା ବ୍ୟକ୍ତି କେଉଁ ଡାଲି ଖାଇବା ଉଚିତ? ଅପସନ୍ ଏ ମୁଗ, ଅପସନ୍ ବି ହରଡ଼, ଅପସନ୍ ସି କୋଳଥ, ଅପସନ୍ ଡି ଚଣା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୁଗ। ତୃତୀୟ ପ୍ରଶ୍ନଟି ହେଉଛି କେଉଁ ପରିବା କଞ୍ଚା ଖାଇଲେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ରହେ? ଅପସନ୍ ଏ ଆଳୁ, ଅପସନ୍ ବି ରସୁଣ, ଅପସନ୍ ସି ଗାଜର, ଅପସନ୍ ଡି ଭେଣ୍ଡି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଗାଜର। ଚତୁର୍ଥ ପ୍ରଶ୍ନଟି ହେଉଛି କେଉଁ ଜୀବ ମୁହଁ ବାଟେ ମଳତ୍ୟାଗ କରେ? ଅପସନ୍ ଏ ହାତୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ମେଣ୍ଢା, ଅପସନ୍ ଡି ହରିଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବାଦୁଡ଼ି। ପଞ୍ଚମ ପ୍ରଶ୍ନଟି ହେଉଛି ପାନ ମଧୁରୀ ସହ କ'ଣ ଖାଇଲେ ସ୍ମରଣ ଶକ୍ତି ବଢ଼େ? ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୁଡ଼। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କ୍ଷୀର। ଷଷ୍ଠ ପ୍ରଶ୍ନଟି ହେଉଛି ଭାରତରେ କାହା ଗାଡ଼ିରେ ନମ୍ବର ପ୍ଲେଟ୍ ରହିନଥାଏ? ଅପସନ୍ ଏ ଗୃହମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି, ଅପସନ୍ ଡି ମୁଖ୍ୟମନ୍ତ୍ରୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ରାଷ୍ଟ୍ରପତି। ସପ୍ତମ ପ୍ରଶ୍ନଟି ହେଉଛି ଅଧିକ ଚିକେନ୍ ଖାଇଲେ କ'ଣ ଶୀଘ୍ର ବଢ଼େ? ଅପସନ୍ ଏ ମୋଟାପଣ, ଅପସନ୍ ବି ରକ୍ତ, ଅପସନ୍ ସି ବୀର୍ଯ୍ୟ, ଅପସନ୍ ଡି କୋଲେଷ୍ଟ୍ରଲ୍। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମୋଟାପଣ। ଅଷ୍ଟମ ପ୍ରଶ୍ନଟି ହେଉଛି କେଉଁ ଦେଶରେ ସବୁଠୁ ଅଧିକ ଭୂମିକମ୍ପ ହୁଏ? ଅପସନ୍ ଏ ଜାପାନ, ଅପସନ୍ ବି ଭାରତ, ଅପସନ୍ ସି ଆଫ୍ରିକା, ଅପସନ୍ ଡି ନେପାଳ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଜାପାନ। ନବମ ପ୍ରଶ୍ନଟି ହେଉଛି ପ୍ରତିଦିନ ସକାଳୁ କ'ଣ ଖାଇଲେ ମଣିଷ କେବେ ବି ରୋଗରେ ପଡ଼େ ନାହିଁ? ଅପସନ୍ ଏ ଗୁଆ ଘିଅ, ଅପସନ୍ ବି ସୋରିଷ, ଅପସନ୍ ସି ପିସ୍ତା ବାଦାମ, ଅପସନ୍ ଡି ଲୁଣ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଗୁଆ ଘିଅ, ଅପସନ୍ ସି ପିସ୍ତା ବାଦାମ। ଦଶମ ପ୍ରଶ୍ନଟି ହେଉଛି ନିୟମିତ କେଉଁ ଫଳ ଖାଇଲେ ଥାଇରଏଡ଼୍ ରୋଗ ଭଲ ହୁଏ? ଅପସନ୍ ଏ କଦଳୀ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ସେଓ, ଅପସନ୍ ଡି କମଳା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସେଓ। ଏହିପରି ନୂଆ ନୂଆ ସାଧାରଣ ଜ୍ଞାନ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।